ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ତନ୍ତ୍ରମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଝିଅ ବଶୀକରଣ କିମ୍ବା ସ୍ତ୍ରୀ ବଶୀକରଣ କରିବା ପାଇଁ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ତା ପାଇଁ ଦରକାର ପଡ଼ିବ ଆପଣମାନଙ୍କୁ ରଥର ଯେଉଁ ଚକରେ ଲାଗିଥାଏ କାଦୁଅ, ସେ କାଦୁଅକୁ ମନସ୍କାମନା କରିକି ସେହି କାଦୁଅକୁ ଆଣିବେ ଆଉ ଆପଣଙ୍କର ଦେହର ମଳି ମିକ୍ସ କରିକି ସ୍କ୍ରିନ୍ରେ ଦେଖାଯାଇଥିବା ମନ୍ତ୍ରଟାକୁ 108 ଥର ଜପ କରିକି ଧୂପ ଦୀପ ଦେଇକି ପୂଜା କରନ୍ତୁ। ଆଉ 7 ଦିନ ପରେ ଯେଉଁ କାଦୁଅଟା ପାଉଡ଼ର ହେଇଥିବ, ସେଇ ପାଉଡ଼ରକୁ ଯେକୌଣସି ଝିଅ କିମ୍ବା ସ୍ତ୍ରୀର ମୁଣ୍ଡରେ ପକାଇ ଦିଅନ୍ତୁ, ଯାହାଫଳରେ କି ସ୍ତ୍ରୀ କିମ୍ବା ଝିଅ ବଶୀକରଣ ହେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।